नमस्कार दर्शक बंधु आज गोटे रविवार गोटे अलसुआ रविवार थिला सकाळु मोटे इच्छा हलानी कारण जानिछन्ती दिल्ली रे तापमात्रा चली 6 7 8 9 सकाळु मोटे इच्छा हलानी किसी आइंस दुकान जाई आइंस आनिबा तेणु घर गृहिणी को आदेश देली टिके पखाळ खाइदेले केमिति होंता पखाळ खिया हो पखाळ खिया पे जेटु बाप पुଅ निष्पत्ति करदेलु आमे पखाळ खाइबु पखाळ पई पुनी दरकार श्रीमंतींकर चिंता हला अरे भजा भजी तो दरकार 4-5 प्रकार नहता आमे ओडिया घर आपण जानिछन्ती तेणु आज्ञा टिकନ୍ତୁ देखନ୍ତୁ ଆମେ ଆଜି ଟିକେ ପଖାଳ ଖାଇଲୁ ପିଆଜ ଦହି ଟମାଟୋ ଏପଟେ ଆଳୁ ଗୋଟେ ମସଲା ଦେଇକି ସ୍ପେଶାଲ ଭଜା ଆଉ ଏପଟେ ଗୋଟେ ପାମ୍ପଡ଼ ପୁଣି ବାଇଗଣ ଟିକେ ଲମ୍ବା ଲମ୍ବା କରି ବଢ଼ିଆ କରି ଭଜା ଆଉ ଇଏ ଥିଲା ଟିକେ ମୂଳା ଆଜ୍ଞା ଏତିକି ଜିନିଷରେ ଏଲେ ଯେଉଁ ସ୍ୱାଦିଷ୍ଟ ପଖାଳଟି ଖିଆ ହେବ ଆଉ ଏଇ ପଖାଳ ଖାଇସାରିକି ପୁଣି ଯେଉଁ ନିଦଟା ହେବ ପୁଣି କାହିଁ କହିଲି ଶୋଇକି ଆଜ୍ଞା 12ଟା ବେଳକୁ ଉଠିଛୁ ତାପରେ ଖାଇ ପିଇକିରି ଉଠିବୁ ଏଲେ ଖାଇ ପିଇକି ପୁଣି ଘଣ୍ଟେ ଶୋଇଲେ ରବିବାରର ମଜା ପଖାଳର ମଜା ସବୁ ମିଶିବ ଆପଣ ମାନେ ବି ଏମିତି କହନ୍ତୁ ପଖାଳ କେମିତି ଲାଗିଲା ଆଉ ଯାଆନ୍ତୁ ଆପଣ ଖାଆନ୍ତୁ ମୁଁ ଖାଏ ଆଉ ପାଟିରୁ ଆଜ୍ଞା ଡାଳ ସମ୍ଭାଳି ପାରୁନି ଦେଖୁନାହାନ୍ତି ପୁଅ ଏପଟେ ଖାଇବା ଆରମ୍ଭ କରିସାରିଲାଣି ତେଣୁ ଏଇ ହେଉଛି ଓଡ଼ିଆ ଘରର ପଖାଳ ଖିଆ ମଜା ଆପଣ ଉପଭୋଗ କରନ୍ତୁ ମୁଁ ବି ଖାଇବି ନମସ୍କାର।